Hello everyone, welcome to my YouTube channel. ଆଜି ରସକଲ୍ଲୋଳ ସମ୍ପର୍କରେ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବି। ପ୍ରଥମ ପ୍ରଶ୍ନଟି ହେଉଛି, ରସକଲ୍ଲୋଳ କାବ୍ୟର ରଚୟିତା କିଏ? ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ, ବଳରାମ ଦାସ, ଭକ୍ତଚରଣ ଦାସ। ତାର ସଠିକ୍ ଉତ୍ତରଟି ହେବ ଦୀନକୃଷ୍ଣ ଦାସ। ରସକଲ୍ଲୋଳ କାବ୍ୟର ରଚୟିତା ହେଉଛନ୍ତି ଦୀନକୃଷ୍ଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳ କାବ୍ୟର ଛାନ୍ଦ ସଂଖ୍ୟା କେତେ? 30, 34, 39, 40। ତାର ସଠିକ୍ ଉତ୍ତରଟି ହେବ 34। ରସକଲ୍ଲୋଳ କାବ୍ୟର ଛାନ୍ଦ ସଂଖ୍ୟା 34। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳ କାବ୍ୟର ଦ୍ୱିତୀୟ ଛାନ୍ଦ କେଉଁ ରାଗରେ ରଚିତ? ବଙ୍ଗଳାଶ୍ରୀ, ଚୋଖୀ, କାଳୀ, କେଦାର କାମୋଦି। ତାର ସଠିକ୍ ଉତ୍ତରଟି ହେବ ଚୋଖୀ। ରସକଲ୍ଲୋଳ କାବ୍ୟର ଦ୍ୱିତୀୟ ଛାନ୍ଦ ଚୋଖୀ ରାଗରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳ କାବ୍ୟର ଦ୍ୱିତୀୟ ଛାନ୍ଦରେ କେଉଁ ବିଷୟ ବର୍ଣ୍ଣିତ ହୋଇଛି? ଗ୍ରୀଷ୍ମ ଋତୁର ବର୍ଣ୍ଣନା, ଗୋପୀମାନଙ୍କ ଖେଦ, ଶ୍ରୀକୃଷ୍ଣଙ୍କ ଜନ୍ମ, ଋତୁମାନଙ୍କ ବର୍ଣ୍ଣନା। ତାର ସଠିକ୍ ଉତ୍ତର ହେବ ଶ୍ରୀକୃଷ୍ଣଙ୍କ ଜନ୍ମ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳ କେଉଁ ଆଦ୍ୟ ବର୍ଣ୍ଣରେ ରଚିତ? ର, ସ, କ, ବ। ତାର ସଠିକ୍ ଉତ୍ତର ହେବ କ। ରସକଲ୍ଲୋଳ କ ଆଦ୍ୟ ବର୍ଣ୍ଣରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ଛାନ୍ଦ କେତେ ପଦ ବିଶିଷ୍ଟ? 20, 21, 30, 32। ତାର ସଠିକ୍ ଉତ୍ତରଟି ହେବ 20। ଦ୍ୱିତୀୟ ଛାନ୍ଦ 20 ପଦ ବିଶିଷ୍ଟ। ପରବର୍ତ୍ତୀ ପ୍ରଶ୍ନ, କନ୍ଦର୍ପର ନବମ ଦଶା କ'ଣ ଅଟେ? ବ୍ୟାଧି, ପ୍ରଳାପ, ଉଦ୍ବେଗ, ଜଡ଼ତା। ତାର ସଠିକ୍ ଉତ୍ତରଟି ହେବ ଜଡ଼ତା। ପରବର୍ତ୍ତୀ ପ୍ରଶ୍ନ, ଗୋପୀମାନଙ୍କର ଦଶା କେଉଁ ଛାନ୍ଦରେ ବର୍ଣ୍ଣିତ ଅଛି? ଷୋଡ଼ଶ, ଚତୁର୍ତ୍ରିଂଶ, ପଞ୍ଚଦଶ, ଚତୁର୍ବିଂଶ। ତାର ସଠିକ୍ ଉତ୍ତରଟି ହେବ ଚତୁର୍ତ୍ରିଂଶ। ପରବର୍ତ୍ତୀ ପ୍ରଶ୍ନ, କାମପାଳ କିଏ? ସୁଦାମା, ଉଦ୍ଧବ, ଉଗ୍ରସେନ, ବଳରାମ। ତାର ସଠିକ୍ ଉତ୍ତରଟି ହେବ ବଳରାମ। ପରବର୍ତ୍ତୀ ପ୍ରଶ୍ନ, କିଏ ଦୀନକୃଷ୍ଣ ଦାସଙ୍କୁ ଦ୍ୱିତୀୟ ମୁକୁନ୍ଦ ଦେବ ଓ ଦିବ୍ୟସିଂହ ଦେବଙ୍କର ସମସାମୟିକ ବୋଲି ମତ ଦେଇଥିଲେ? ଜନ୍ ବିମ୍ସ, ମୃତ୍ୟୁଞ୍ଜୟ ରଥ, ଆର୍ତ୍ତବଲ୍ଲଭ ମହାନ୍ତି, ସୂର୍ଯ୍ୟନାରାୟଣ ଦାସ। ତାର ସଠିକ୍ ଉତ୍ତର ହେବ ଆର୍ତ୍ତବଲ୍ଲଭ ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଚତୁର୍ତ୍ରିଂଶ ଛାନ୍ଦ କେଉଁ ରାଗରେ ରଚିତ? ବରାଡ଼ି, କେଦାର, କନକ, ପାହାଡ଼ିଆ କେଦାର। ତାର ସଠିକ୍ ଉତ୍ତର ହେବ ବରାଡ଼ି। ଚତୁର୍ତ୍ରିଂଶ ଛାନ୍ଦ ବରାଡ଼ି ରାଗରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, କବିତ୍ୱ ବନିତା କବିତା ପିତା କହିବା ଲୋକ ତାର ଉପମାତା, କଲେ ତାକୁ ଭୋଗ ରସିକ ନେତା, କେତେହେଁ ଅବା ରହଇ ଯୋଗ୍ୟତା। ଏହି ପଦ୍ୟାଂଶଟି କାବ୍ୟର କେଉଁ ଛାନ୍ଦରୁ ଆନୀତ? ଚତୁର୍ବିଂଶ ଛାନ୍ଦ, ଚତୁର୍ତ୍ରିଂଶ ଛାନ୍ଦ, ଷୋଡ଼ଶ ଛାନ୍ଦ, ଅଷ୍ଟବିଂଶ ଛାନ୍ଦ। ତାର ସଠିକ୍ ଉତ୍ତରଟି ହେବ ଚତୁତ୍ରିଂଶ ଛାନ୍ଦ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳ କାବ୍ୟର କେଉଁ ଛାନ୍ଦରେ କବି ନିଜର ବ୍ୟକ୍ତିଗତ ଜୀବନର ଚିତ୍ର ସ୍ପଷ୍ଟ ଭାବରେ ଅଙ୍କନ କରିଛନ୍ତି? ପଞ୍ଚଦଶ, ଷୋଡ଼ଶ, ଷଡ଼ବିଂଶ, ତ୍ରୟୋବିଂଶ। ତାର ସଠିକ୍ ଉତ୍ତରଟି ହେବ ଷୋଡ଼ଶ ଛାନ୍ଦରେ। ପରବର୍ତ୍ତୀ ପ୍ରଶ୍ନ, ରସକଲ୍ଲୋଳ କାବ୍ୟରେ କେଉଁ ରସର ପ୍ରାଧାନ୍ୟ ରହିଛି? କରୁଣ ରସ, ବୀର ରସ, ଶୃଙ୍ଗାର ରସ, ବାତ୍ସଲ୍ୟ ରସ। ତାର ସଠିକ୍ ଉତ୍ତରଟି ହେବ ଶୃଙ୍ଗାର ରସ। ପରବର୍ତ୍ତୀ ପ୍ରଶ୍ନ, କନ୍ଦର୍ପର ପଞ୍ଚମ ଦଶା କ'ଣ ଅଟେ? ଚିନ୍ତା, କୀର୍ତ୍ତନ, ଉନ୍ମାଦ, ଉଦ୍ବେଗ। ତାର ସଠିକ୍ ଉତ୍ତରଟି ହେବ ଉଦ୍ବେଗ। ପରବର୍ତ୍ତୀ ପ୍ରଶ୍ନ, ଚତୁତ୍ରିଂଶ ଛାନ୍ଦରେ କେତୋଟି ପଦ ଅଛି? 30ଟି, 34ଟି, 40ଟି, 42ଟି। ତାର ସଠିକ୍ ଉତ୍ତରଟି ହେବ 34ଟି। ପରବର୍ତ୍ତୀ ପ୍ରଶ୍ନ, କୁଶକେତୁ କିଏ? ଶ୍ରୀକୃଷ୍ଣ, ବ୍ରହ୍ମା, ବିଷ୍ଣୁ, ମହାଦେବ। ତାର ସଠିକ୍ ଉତ୍ତରଟି ହେବ ବ୍ରହ୍ମା। ପରବର୍ତ୍ତୀ ପ୍ରଶ୍ନ, କିଏ ବସୁଦେବଙ୍କ ପଥ ଓଗାଳିଥିଲେ? କଂସ, ଅକ୍ରୂର, ଉଗ୍ରସେନ, କୌଣସିଟି ନୁହେଁ। ତାର ସଠିକ୍ ଉତ୍ତରଟି ହେବ ଉଗ୍ରସେନ। ଉଗ୍ରସେନ ବସୁଦେବଙ୍କ ପଥ ଓଗାଳିଥିଲେ। ପରବର୍ତ୍ତୀ ପ୍ରଶ୍ନ, କୃଷ୍ଣ ଯଦୁକୁଳରେ ଜନ୍ମ ହେବା କଥା କାହାକୁ କହିଥିଲେ? ବଳରାମ, କୁଶକେତୁ, ଉଦ୍ଧବ, ଲକ୍ଷ୍ମୀ। ତାର ସଠିକ୍ ଉତ୍ତରଟି ହେବ କୁଶକେତୁ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚଦଶ ଛାନ୍ଦ କେଉଁ ରାଗରେ ରଚିତ? ଭୈରବ, ଚକ୍ରକେଳି, କଲ୍ୟାଣ ଆହାରୀ, ବସନ୍ତ ବରାଳୀ। ତାର ସଠିକ୍ ଉତ୍ତରଟି ହେବ ବସନ୍ତ ବରାଳୀ। ପରବର୍ତ୍ତୀ ପ୍ରଶ୍ନ, ଗ୍ରୀଷ୍ମ ଋତୁର ବର୍ଣ୍ଣନା କେଉଁ ଛାନ୍ଦରେ ରହିଛି? ନବମ ଛାନ୍ଦ, ପଞ୍ଚଦଶ ଛାନ୍ଦ, ଦ୍ୱାଦଶ ଛାନ୍ଦ, ଅଷ୍ଟାଦଶ ଛାନ୍ଦ। ତାର ସଠିକ୍ ଉତ୍ତରଟି ହେବ ପଞ୍ଚଦଶ ଛାନ୍ଦ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚଦଶ ଛାନ୍ଦରେ କେତୋଟି ପଦ ରହିଛି? 30ଟି, 40ଟି, 32ଟି, 34ଟି। ତାର ସଠିକ୍ ଉତ୍ତରଟି ହେବ 40ଟି। ପରବର୍ତ୍ତୀ ପ୍ରଶ୍ନ, ଷୋଡ଼ଶ ଛାନ୍ଦ କେଉଁ ରାଗରେ ରଚିତ? ଗୁଜ୍ଜରୀ, ପାହାଡ଼ିଆ କେଦାର, କୌଶିକ, ଆହାରୀ। ତାର ସଠିକ୍ ଉତ୍ତରଟି ହେବ ପାହାଡ଼ିଆ କେଦାର। ଷୋଡ଼ଶ ଛାନ୍ଦ ପାହାଡ଼ିଆ କେଦାର ରାଗରେ ରଚିତ। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, ଷୋଡ଼ଶ ଛାନ୍ଦରେ କେତୋଟି ପଦ ରହିଛି? 29ଟି, 30ଟି, 34ଟି, 40ଟି। ତାର ସଠିକ୍ ଉତ୍ତରଟି ହେବ 29ଟି। ଷୋଡ଼ଶ ଛାନ୍ଦରେ 29ଟି ପଦ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।